କ'ଣ ହୁଏ କି, ବୋଧେ ଆମେ ଏତେ ବ୍ୟସ୍ତ ରହୁ ନିଜ କାମରେ ଯେ ଆଗକୁ କ'ଣ ହବ ଦେଖିପାରୁନୁ, କିମ୍ବା ବେଳେବେଳେ ଜାଣିଶୁଣି ବି ଟାଳି ଦିଉ। ଭାବୁ ଯେ ଆରେ ଚାଲିବ, ଠିକ୍ ହେଇଯିବ ଆପେ ଆପେ। ହଁ, ଏଇ ଭାବନାଟା ବି ଥାଏ। ଆଉ କେତେବେଳେ ସେ ଯୋଉ ପ୍ରଥମ ସଂକେତ ଗୁଡାକ, ସେଗୁଡାକ ଏତେ ସୂକ୍ଷ୍ମ ଥାଏ ଯେ ଧରା ପଡ଼େନି ସହଜରେ। ହଁ, ଚିହ୍ନିବା କଷ୍ଟ ହୁଏ। ସେଥିପାଇଁ ବୋଧେ ଅଭିଜ୍ଞତା ଦରକାର ଆଉ ସବୁବେଳେ ସତର୍କ ରହିବା ଦରକାର। ତେବେ ଏଇ ପୁରା କଥାଟାର ସେନ୍ସ, କରେକ୍ଟ, ସକ୍ସିଡ୍, ମାନେ ଅନୁଭବ କର, ସୁଧାର ଆଉ ସଫଳ ହୁଅ, ଏହାର ମୂଳ ମନ୍ତ୍ର ହେଲା ସବୁବେଳେ ଆଖି କାନ ଖୋଲା ରଖିବା। ଆଉ ତୁରନ୍ତ କାମ କରିବା। ହଁ, ତୁରନ୍ତ ପଦକ୍ଷେପ ନେବା। ନିଶ୍ଚୟ। ଆଉ ଏଇଟା ଗୋଟେ ଚାଲୁ ରହିବା ପ୍ରକ୍ରିୟା। ଏମିତି ନୁହେଁ ଯେ ଥରେ ସଫଳ ହେଇଗଲେ କାମ ସରିଲା। ନା ନା। ପୁଣି ନଜର ରଖିବାକୁ ପଡ଼ିବ, କାରଣ ନୂଆ ସମସ୍ୟା ତ ଆସିପାରେ। ଆଉ ଏଇ ଯୋଉ ସକ୍ରିୟ ଆଭିମୁଖ୍ୟ କଥା କହୁଛନ୍ତି, ଏଇଟା ଖାଲି ଯେ ଅସୁବିଧାକୁ ଅଡ଼େଇ ଦିଏ ତା ନୁହେଁ, ବେଳେବେଳେ ନୂଆ ସୁଯୋଗ ବି ତିଆରି କରେ। ସେଇଟା ବି ଗୋଟେ ଦିଗ। ତାହେଲେ ଆଜି ଆମେ ଯାହା କଥା ହେଲେ, ତାର ମୁଖ୍ୟ ସାରାଂଶ ହେଲା, ସଙ୍କଟ ଆସିବା ଯାଏଁ ବସି ନ ରହି ଯେକୌଣସି ସମ୍ଭାବ୍ୟ ସମସ୍ୟାର ପ୍ରଥମ ଇସାରାକୁ ବୁଝିବାକୁ ଚେଷ୍ଟା କରିବା। ଆଉ ସାଙ୍ଗେ ସାଙ୍ଗେ ତାକୁ ସୁଧାରିବା ପାଇଁ କାମ କରିବା। ଏଇଟା ହିଁ ପ୍ରକୃତ ସଫଳତାର ମାନେ ଚାବିକାଠି। ଠିକ୍, ଏଇଟା ହିଁ ସ୍ମାର୍ଟ କାମ। ଆଉ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି। ଏ ଯେଉଁ ମୂଳ ବିଚାରଟା ଆମେ ଆଲୋଚନା କଲେ, ସମସ୍ୟାକୁ ଆଗୁଆ ବୁଝିବା, ସୁଧାରିବା, ସଫଳ ହେବା, ଏଇଟା ଖାଲି କ'ଣ ବହିର କଥା ନୁହେଁ। ଏହା ରୂପେଶ ଦିଲସେ, ମାନେ ରୂପେଶ ଦିଲସେର ଏକ ଅଂଶ। ଏଗୁଡ଼ିକ ହେଉଛି ରୂପେଶ ଜୈନଙ୍କ ନିଜ ଜୀବନର ଅନୁଭୂତି ଆଉ ସେଥିରୁ ମିଳିଥିବା ଶିକ୍ଷା, ତାଙ୍କର ଚିନ୍ତାଧାରା। ଓହୋ, ଏଟା ଜାଣିଲା ପରେ କଥାଟା ଆହୁରି ବାସ୍ତବ ଲାଗୁଛି। ତେବେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଭାବିବା ଭଳି କଥା ରହିଲା। ହଁ, କୁହନ୍ତୁ। ମାନେ ଆଗୁଆ ସଂକେତକୁ ଧରିବାର ଶକ୍ତି, ତାକୁ କେମିତି ବଢ଼େଇ ପାରିବା? କୋଉ ଛୋଟ ଛୋଟ ଜିନିଷ ଉପରେ ଆମେ ବୋଧେ ଆହୁରି ବେଶୀ ନଜର ଦେବା କଥା, ଯାହା